ତ ଗଛ ବିଷୟରେ ପଢିଲେ ଆଉ ଫୁଲ ଫଳ ପଶୁ ପକ୍ଷୀ ତମେ ପଢିଲେ ପକ୍ଷୀ ପଢିଛି କି ନାହିଁ ପକ୍ଷୀ ପଢିଲେ କେଉଁ ଯୋଉ ମାନେ ପ୍ରାଣୀଙ୍କର ଦୁଇଟି ଡେଣା ପକ୍ଷୀ ଥାଏ ତାର ପକ୍ଷୀ ମାନଙ୍କର ଥାଏ ତାଙ୍କୁ ପକ୍ଷୀ କୁହାଯାଏ ହେଲା ପକ୍ଷୀ ମାନଙ୍କର ଥଣ୍ଟ ଥାଏ କିନ୍ତୁ ସବୁ ପକ୍ଷୀ ମାନଙ୍କର ସମାନ ଥଣ୍ଟ ନଥାଏ ଭିନ୍ନ ଭିନ୍ନ ପ୍ରକାରର ଥାଏ ଶୁଆର ଅଲଗା ପ୍ରକାର ଶୁଆର କେମିତି ଥାଏ ଏହା ବଙ୍କା ଥାଏ କିନ୍ତୁ କାହାର ସିଧା ଥାଏ ହେଲା ବିଭିନ୍ନ ବିଭିନ୍ନ ପ୍ରକାରର ଥଣ୍ଟ ଥାଏ ଅଧିକାଂଶ जो माने पक्षी मानकर डेरा थाए जो मानकर से माने बेसी दूर उड़ी पारंती आउ किछि थांती से माने कोन करंती बेसी दूर उड़ी पारंती नाही ओ माने बेसी दूर उड़ी पारंती चिल्लो साबुना ए माने सब दूर दूर उड़ी असन किस को अल्प अल्प बाट उड़ी काउ तो उड़ी पारे अल्प उड़ती ले उड़ी ले किछि बाटरे ଆଉ ବତକ ଚାଲନ୍ତି ତାଙ୍କ ସବୁ ପାଦ ଯୋଉ ଥାଏ ସେ ପାଦ ସାହାଯ୍ୟରେ ସେମାନେ ଚାଲନ୍ତି ହେଲା ତାହେଲେ ମାନେ କୁହ କି ବିଭିନ୍ନ ସବୁ ମାନେ ସବୁ ଅଲଗା ଅଲଗା ଖାଦ୍ୟ ବି ଖାଆନ୍ତି ପାରା କଣ ଖାଏ ଦେଖିଛୁ ବିଲରେ ସବୁ ଧାନ ବି ପଡିଥାଏ ଧାନ ଖାଏ ଶୁଆ କଣ ଖାଏ ଚାଉଳ ଖାଏ ଶୁଆ ଚାଉଳ ଫଳ ଖାଏ ପିଜୁଳି ଖାଏ ହେଲା ତାହେଲେ ଆମେ ଘରେ ସବୁ ପକ୍ଷୀ ସବୁ ଆମେ ରଖିପାରିବା କୁକୁର ହଉଛି ଗୋଟେ ପକ୍ଷୀ ପଶୁ ବାଜିଏ ପାରା ରହେ ଘର ଲୋକ କୁକୁଡ଼ା ରହେ ବତକ ରହେ ହଂସ ବି ରହେ ଆଉ ସବୁ ଘରେ ଆଉ ବେଶୀ ଦୂରରେ ସବୁ କିଏ ଉଡ଼ନ୍ତି ଚିଲ पेचा देखियो पेचा केने देखियो पेचा दिनरे बाहर रात्रि दिनरे से कोन दिनरे तो दिए देखा दूसरी रही दिनरे देखा जानी अलगा पक्षी माने काउ तो छांपी के बोली से कोन करे ना गछ मररे लुचि रही जाय हैला ताहले हमें कोन पढ़िला जी विभिन्न प्रकारर प्राणी पक्षी पढ़िले हैला ଆଉ କୋଉ ସବୁ ପୋଖରୀରେ ସବୁ ରହନ୍ତି ପକ୍ଷୀ ମାନେ ହଂସ ବତକ ଆଉ କଣ ପାଣି କାଉ ସେ ରହେ ନା ପାଣି ଭିତରେ ରହେ ନା ଆଉ ଯୋଉ ମାଛ ଯୋଉ ଖାଏ ଯେ କଙ୍କଡା ମାଛ ଖାଏ ନା ପକ୍ଷୀ କଥା ପଢୁଛି କିଙ୍ଗଫିଶର ସେ ଯୋଉ ଉପରୁ ଉଡ଼ି ଉଡ଼ିକି ଆସେ ପାଣିରେ ପଶିକି ନେଇଯାଏ नहीं से भी पानी में भी से पहरा शिखुची उड़ा भी शिखी से हैला ताहले कानू कहलु हम जो कुकुड़ा सब कोन कोन खाए घरे रहे देखि तू आछी कुकुड़ा सब कोन कुकुड़ा झाना कितना बता सब पड़ते कोन कोन खाए माछी जिया ठीक है ଆଉ କଣ ସବୁ ଖାଏ ଚାଉଳ କାଉ ସବୁ ଅପରିଷ୍କାର ଜିନିଷ ଖାଏ କିନ୍ତୁ ଶୁଆ କଣ ଖାଏ ଶୁଆ ଆମେ ଘରେ ରଖି ପୋଷୁ ଫଳ ହେଲା ଘର ଚଟିଆ କୋଉଠି ବସା କରେ ଘର ଚଟିଆ ଘରରେ ଚାଳରେ ବସା କରେ ଏବେ ତ ମାଟି ଘର ନାହିଁ चारे आउ दो हैला पारा सब लोग छंचा नहीं छंचा नहीं पेंगुइन देखो पेंगुइन उड़ी पारे